କରିଲପାଟଣାର ବ୍ରିଜ୍ ଉପରେ ମୁଁ ବର୍ତ୍ତମାନ ଚାଲିଛି। ମର୍ଣ୍ଣିଂ ୱାକ୍ର ଦୃଶ୍ୟ ଆପଣମାନଙ୍କୁ ଆଜି ସେୟାର କରିବି। ଆଜି ସକାଳେ ମର୍ଣ୍ଣିଂ ୱାକ୍ ଚାଲିଛି, ସାଙ୍ଗମାନେ ଭେଟ ହୋଇଯିବେ। ଏଇ ଏଠି ଦେଖନ୍ତୁ ଆମର ଆଗରେ ନଈରେ ଦେଖନ୍ତୁ, ଏ ନଈ ନଦୀର ଦୃଶ୍ୟ ଦେଖନ୍ତୁ ଏବଂ ମାଛ ଧରିବା ଲୋକଙ୍କର ଦୃଶ୍ୟ ମଧ୍ୟ ଦେଖନ୍ତୁ। ଏଠି ମାଛ ଧରନ୍ତି ଜିଅଳ ପକେଇ ବଂଶୀ ପକେଇ। କ'ଣ ଆଜି ହେଲାଣି କି? କ'ଣ ଧରିଛ ଆଜି? ଦେଖି ଦେଖି ଦେଖିବା କେମିତିଆ ମାଛ ଧରିଛ। ଆରେ ବାବା, ଏ ତ ଟପ୍ ଷ୍ଟାଇଲ୍ ମାଛ। ଏଇଟା କେତେ ଓଜନ ହେବ ଅନୁମାନ? ଆରେ ବାବା, ଏଇ ଦେଖନ୍ତୁ ବନ୍ଧୁମାନେ, ଏ ବାବୁ କେମିତି ମାଛ ସକାଳୁ ଆଜି ଧରିଛନ୍ତି। 3 କେଜିର ମାଛ, ଯାହାର କଷ୍ଟ। ହଁ, ଏଇଟା କେତେ କେଜି, କେତେ ଟଙ୍କା ଲେଖାର କେଜି ବିକ୍ରି ହେଉଛି? ମାନେ ତମେ 400 ପରେ ବିକିବ ନାଇଁ? ଆଉ ବେପାରୀ ମାନେ ତାକୁ 500 ଟଙ୍କାର ଉର୍ଦ୍ଧ୍ୱ ବିକୁଛନ୍ତି। କେନ୍ଦ୍ରାପଡ଼ାରେ ଆମେ ଯାହା ଦେଖିଛୁ ମୁଲେଇଛୁ 500 ଟଙ୍କାର ଉର୍ଦ୍ଧ୍ୱ, 600 କହୁଛନ୍ତି କେନ୍ଦ୍ରାପଡ଼ା ବେପାରୀ, 600 କହୁଛନ୍ତି। ଯାହା ହଉ ଆଜି ସକାଳୁ ସକାଳୁ ତମର ହେଇଯାଇଛି। ଆଚ୍ଛା, ପ୍ରତ୍ୟେକ ଦିନ ପ୍ରାୟ ତମେ ଧରୁଛ ମତେ ଲାଗୁଛି। ନାଇଁ, ମୁଁ ତ ଦେଖୁଛି ସବୁଦିନ ତମେ ଆସୁଛ ଏଠିକି। ଆଚ୍ଛା ଆଚ୍ଛା, ଯାହା ହଉ ଆଜି ସକାଳୁ ଗୋଟେ। ଆଚ୍ଛା ଆଚ୍ଛା, କାହାର? ସେଇଠି ଅଛି, ଦେଖା ଦେଖା ତାକୁ ଟିକେ ଦେଖା। ନେଇଯାଇଛି ଘରକୁ। ଆଚ୍ଛା, ଯାହା ହଉ ହେଇ ବାବୁ ମାନେ। ଆରେ ବାବା, ତମେ କ'ଣ ଧରିଲଣି? ଧରିନ? ଆଚ୍ଛା, ଆଉ ବୁଟୁ ଆସି କ'ଣ କରୁଛି? ଆରେ ବୁଟୁ, ଆଜି କେଇଟା ଧରିଛୁ? କାଲି କ'ଣ କୁଆଡ଼େ ମାଛ ନେଇଥିଲୁ, ଜୋର ମାଛ? କାଲି ଖାଇଦେଲେ, ଆଜି ଖାଇନାହାନ୍ତି, ଖରା ହେଲେ ଖାଇବେ ଆଉ। ଖରା ହେଲେ ଖାଇବେ। କାଲି କ'ଣ ଧରିଥିଲୁ? ମିରକାଲ 2ଟା ଧରିଥିଲି ଆଉ। ମିରକାଲ 2ଟା ଧରିଥିଲୁ? ମୋତେ କାଲି ଇଏ କହୁଥିଲା, ଯେଉଁ ପାତିଆ କହୁଥିଲା ବୁଟୁ ମାଛ ଧରିଛି ବୋଲିକିରି। ଆଚ୍ଛା, ଠିକ୍ ଅଛି। କେଡ଼େ କେଡ଼େ ବଡ଼ ଧରିଥିଲୁ? 2 କିଲୋ ନଖା ହୁଏ ଆଉ। 2 କେଜି? ବାବା, ବଡ଼ ବଡ଼ ମାଛ ମା ନଈରେ। ଏ ଦେଖନ୍ତୁ ସବୁ ସୂତା ଝୁଲୁଛି, ମାନେ ପଡ଼ିଛି ସବୁ। କ'ଣ ଜିଅଳ ଦେଇଛ? ବଞ୍ଚୁଥିବା ଛୋଟିଆ ମାଛକୁ ପକେଇଛ? ଜିଅଳ ସବୁ ଦିଆହେଇଛି। ବଡ଼ ବଡ଼ ମାଛ ଲାଗୁଛନ୍ତି, ଟାଣିକିରି ଏମାନେ ଆଣୁଛନ୍ତି। ହେଇ ସେଠି ବାବୁ ଜଣେ ଅଛନ୍ତି। ଆରେ ବାବା, କେତେ ଧରିଲଣି ତମର? ଏଇ ଗୋଟେ ଲାଗିଛି ବୋଧେ ତାର ମାଛ, ଗୋଟେ ଟାଣୁଛି। ଏଇ ଧରିଛି ମାଛ, ହେଇ ଛୋଟିଆ ମାଛ ଧରିଛି। ଏଇଟା କି ମାଛ ବାବା? ଆରି ମାଛ। ଯାହା ହଉ, ତମେ ଧରିଲଣି? ଆଚ୍ଛା, ଆମର ବସପୁର କରିଲପାଟଣାକୁ ସଂଯୋଗ କରୁଥିବା ପୋଲର ଦୃଶ୍ୟ। ଇଏ ପୋଲ ଉପରେ ବାବୁମାନେ ଠିଆ ହେଇ ଯାହା ମାଛ ଧରିବା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଦେଖିଲେ ତ ମାଛ ଗୋଟେ ଧରିଛନ୍ତି। ବାବା, ଏତେ ବାଟକୁ ଯାଇଛି। ଆଚ୍ଛା, ପାଣିର ଦୃଶ୍ୟ ଦେଖନ୍ତୁ। ଲୁଣା ନଦୀ, ଲୁଣା ନଦୀରୁ ମାଛ ଧରିବାର ଦୃଶ୍ୟ। ଜିଅଳ ପକେଇ ଏମାନେ ମାଛ ଧରୁଛନ୍ତି। ଆରେ ବୁଟୁ, ତାକୁ କାଲି କେତେ ପଇସା ବିକିଲୁ ନା ରଖିଲୁ ଘରେ ଖାଇଲୁ? 1000 ଟଙ୍କା ବିକିଲୁ? ଆରେ ବା, ତ ବଢ଼ିଆର ଯୋଗାର ହେଇଛି କାଲି। ଆଚ୍ଛା, ଆଉ ତୁ ସେ ବାଉଁଶ କୋଉନ ଉଠଉଛୁ? ହଁ, 2ଟା ମାଛକୁ 1000 ଟଙ୍କା, 500 ଲେଖା ହେଲା। କିଏ ନେଲେ ମୋ ଏତେ ବଡ଼ ମାଛ? ଆମ ଗାଁରେ କିଏ ନେଲେ? ଆଚ୍ଛା ଆଚ୍ଛା, କୁଆଡ଼େ ନେଲେ? କୁଆଡ଼େ ମାନେ ବେପାରୀ ବ୍ୟବସାୟୀ ନେଲେ? ଘରେ ଗଲା ନେଇଗଲେ। ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି, ଚାଲୁ। ଲୁଣା ସେତୁରେ ବର୍ତ୍ତମାନ ମୁଁ ଚାଲିଛି। ଲୁଣା ସେତୁର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି କାହିଁ ସାଙ୍ଗମାନେ ନାହାନ୍ତି, କାଲି ଗ୍ରହଣ ଛାଡ଼ିଛି। ତେଣୁ ସାଙ୍ଗମାନେ ଆଜି କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଜି ସାଙ୍ଗମାନେ ଚାଲିଛନ୍ତି, ଆମର 4 ଜଣ ଅଛୁ, ଆଉ 2-3 ଜଣ ସାଙ୍ଗ। ରମେଶ ବି ଆଜି ଆସିନି, ଆଉ 2-3 ଜଣ ସାଙ୍ଗ ଆସିନାହାନ୍ତି। ପ୍ରାୟ ଆମେ ପାଖାପାଖି ସମସ୍ତେ ଏକାଠି ହେଇଯାଉ। ଏଠୁ 6-7 ଜଣ ଏକାଠି ହେଇ ଚାଲିବାର ବ୍ୟବସ୍ଥା ହୁଏ। ଆଉ ମୁଁ ଆସି ପହଞ୍ଚିଲା ପରେ ବାବୁମାନେ ଥିଲେ, ତାଙ୍କ ସହିତ ଚାଲିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ କ'ଣ ଆଣିଲ ଆଜି? କି ମାଛ? ଚିଙ୍ଗୁଡ଼ି ଆସିଲା। ଆଚ୍ଛା, ଘାଣ୍ଟ ମାନେ ପୋଇରେ ଚାଲିବ। ଆଉ ମାଷ୍ଟର କ'ଣ କୁହ, ତମର କି ମାଛ ଆସିଲା? ଆଜି ଆମର ଯାହା ହଉ ଚାଲିବା ସହିତ ଆଜି ମାଛ କିଣା ବି ହେଇଗଲା ମାଷ୍ଟରଙ୍କର।
ଆମର ଦେଶୀ ମାଛ ଛାଡ଼ିବୁ ଯଦି ମିଳିବ ଅପେକ୍ଷା କଲେ ମିଳିବ ମୋତେ କହିଲେ ନାଇଁ ସେଗୁଡ଼ାକ ଆଉ ଆଣିବନି ଇଏ ମାଛ ଆଣିବ। ବାଲି ତଡ଼ା ଚାଲିଛି ଦିନ ଥିଲା ନଦୀରେ ପୁରା ପୂର୍ଣ୍ଣ ଗର୍ଭା ଜଳ ସ୍ରୋତ ଚାଲିଥିଲା ଏବେ ଶୁଷ୍କ ବାଲି ଖାଦନରେ ବାଲି ତଡ଼ା ଚାଲିଛି ଆମର ଲୁଣା ନଈର ଦୃଶ୍ୟଟା। ଆଉ ଆଉ କ'ଣ ବିଜୟ କୁହ କାଲି କ'ଣ ହେଲା ମୁଁ ସେପଟକୁ ଯାଏ କାଲି କ'ଣ ଯୋଉ ଗ୍ରହଣରେ କ'ଣ ଖାଇବା ହେଲା କୁହ? ଟିକେ ଖାଇଦବା କଥା। କ'ଣ ଖାଇଲ? ରୁଟି କ୍ଷୀର ଆଉ ରୁଟିଟା ହେଇକି ରହିଥିଲା ଆଚ୍ଛା ହେଇକି ମୁଁ ତ ରାତିରେ ଖାଏ ନା ମୁଁ ମୋର ସେଇ ଦିନରେ ଖାଇବା ହୁଏ ଆଚ୍ଛା 5ଟା ସୁଦ୍ଧା ମୁଁ ସେଇ ଖାଇଦିଏ ପ୍ରାୟ ସବୁଦିନ ରୁଟି କ୍ଷୀର ଖାଇବା କାଲି ରାତିରେ ହେଇଗଲା ସନ୍ଧ୍ୟା ବାସ୍। ଆଉ ସାର୍ କୁହ ନୃସିଂହଚରଣ ଆମର ସାଙ୍ଗ ରିଟାୟାର୍ଡ ଟିଚର ଟିକେ ଯୋଉ ଛେନା କ'ଣ ଖାଇଲ? ରୁଟି ଛେନା ଟିକେ ଆଚ୍ଛା ଛେନା ହଁ ହେଲା। ଆଚ୍ଛା ହଉ ଆଉ ଆପଣ କ'ଣ ଖାଇଲେ ଭାଇ? ଭଜା ଚୁଡ଼ା କ୍ଷୀର ଭଜା ଚୁଡ଼ା କ୍ଷୀର ହଁ ବଢ଼ିଆ। ମୋର ପାଖାପାଖି ହେଇଯାଇଛି କ'ଣ କହିଲେ ମୁଁ ସେ ଚୁଡ଼ା ଭଜା କ୍ଷୀର ତ ଆମର ସବୁବେଳେ ଥାଏ ଖାଲି କଦଳୀ ଚୁଡ଼ା ଭଜା ଚକଟିକିରି ଖାଇଲି ରାତିରେ ମୁଁ କହିଲି ଖାଲି କଦଳୀରେ ଖାଇବା ଖାଲି କଦଳୀରେ ଖାଇ କାଲି ରାତିଟା ସେତେବେଳେ ଭୋକ ବି ନଥାଏ କିନ୍ତୁ ଗ୍ରହଣ ସମୟରେ ଏଠି ପେଟଟା ଖାଲି ରହିବା ଦରକାର ମୁଁ ଅଳ୍ପ ଟିକେ ଚୁଡ଼ା ଖାଇଲି। ମାନେ ଖାଇବା କଥା ନାଇଁ ନାଇଁ 9 ଘଣ୍ଟା ପୂର୍ବରୁ ଖାଇଦେବା ଯେ କିନ୍ତୁ ସେଇ ସମୟରେ ଡ୍ୟୁରିଂ ଯୋଉ ମାନେ ଯୋଉ ଗ୍ରହଣ ହଁ ହଁ ଗ୍ରହଣ ପିରିୟଡ଼ଟାରେ ପେଟଟା ଏମିତି ରହିବା ଦରକାର। ନା ଏଇଠି ତ ଭଲ କଣ୍ଟିଆ ଅଛି ତମେ କ'ଣ କଣ୍ଟିଆ ଦେଇଥାଅ ନା କ'ଣ? ଆଜି ସକାଳୁ ମର୍ଣ୍ଣିଂ ୱାକ୍ରେ ଆସି ମୁଁ ଆଗେ ମଠରେ ପହଞ୍ଚେ ଠାକୁରଙ୍କୁ ଦର୍ଶନ କରେ ତାପରେ ଚାଲିବାକୁ ଯାଏ। ଆଉ ଆଜି ସକାଳୁ ସକାଳୁ ମଠରେ ପହଞ୍ଚିଲି ଠାକୁର ବର୍ତ୍ତମାନ ସିଂହାସନରେ ଦେଖନ୍ତୁ ଠାକୁରଙ୍କୁ ଆମ ମଠ ଠାକୁର। ଆଉ ମଠରେ ପହଞ୍ଚିବା ପରେ ଗୋଟେ କଦଳୀ ଥିଲା ଆମର କଦଳୀ କାନ୍ଦି ଗୋଟା ଥିଲା ବନ୍ତଳ କଦଳୀ ସେଟା ବିକ୍ରି ହେବା ଉଦ୍ଦେଶ୍ୟରେ ଆଜି କଟା ହେଲା। ଆଉ ଟିକେ ଅପରିଷ୍କାର ହେଇଛି ଗୋବର ପାଣି ପଡ଼ିଥିଲା ମାଙ୍କଡ଼ଙ୍କ ଭୟରେ। ଆଉ ଆମର ଦାଦା ତାକୁ ଧୋଉଛନ୍ତି କାଟିକିରି ଆମେ ଆଣିଲୁ ଦାଦା ମୁଗିରି ଆଉ ନନା ଆମର ହେଇ ଠିଆ ହେଇଛନ୍ତି। ଦାଦା ଆମର କଦଳୀଟାକୁ ଧୋଇକି ସଫା କରୁଛନ୍ତି ଦେଖନ୍ତୁ ଇଏ ହେଉଛି ବନ୍ତଳ କଦଳୀ ଆମ ମଠର କଦଳୀ ଶ୍ୟାମ ଦାଦା ତାକୁ ଧୋଇ ସଫା କରୁଛନ୍ତି କାଟିକିରି ଆମେ ଏବେ ଆଣିଲୁ ଗୋଟା ବେପାରୀକି ତାକୁ ବିକ୍ରି ହେବ। କଦଳୀ ବାଡ଼ିଟି ମଠର ଅଛି ବିକ୍ରି ଟିକ୍ରି ହେଇ ମଠର ଖର୍ଚ୍ଚରେ ଲାଗୁଛି ଠାକୁରଙ୍କର କାମରେ ନୀତି କାମରେ ଲାଗୁଛି। ଆଉ କ'ଣ ନନା କୁହ ଚା ପିଆ ସରିଲାଣି? ଆଚ୍ଛା ହଉ ହଉ ଭଲ ହଁ ହଁ ଠିକ୍ ଅଛି। ଆଜି ସକାଳୁ ଆମର ମଠରେ ଦୃଶ୍ୟ ସବୁଦିନ ଆସେ ମୁଁ ପହଞ୍ଚିବି ସକାଳେ ମଠରେ ପହଞ୍ଚିଲା ପରେ ତାପରେ ଚାଲିବାକୁ ଯାଏ। ଦେଖନ୍ତୁ ଗରୁଡ଼ ସ୍ତମ୍ଭ ଠାକୁରଙ୍କ ଆଗରେ ଗରୁଡ଼ ସ୍ତମ୍ଭ ଆଉ ଠାକୁର ଆମର ବିଦ୍ୟମାନ ମଠରେ। ଆଜି ସକାଳର ଦୃଶ୍ୟ ସକାଳେ ଆଜି ମଠର ଦୃଶ୍ୟ ଇଏ ଦାଦା ଆମର ଧୋଇକିରି ସଫା କରୁଛନ୍ତି କଦଳୀ କାନ୍ଦି। ତମକୁ ଯେଉଁ ଲୋକ ସବୁ ଦେଖୁଛନ୍ତି ଭିଡ଼ିଓରେ ଭାରି ପ୍ରଶଂସା କରୁଛନ୍ତି ନନା ଭାରି ଭଲ ଲୋକ। କାଲି ଜଣେ କହୁଥାଏ ମୋତେ ଫୋନ୍ କରିକିରି ନନା ଜଣେ ଭାରି ଭଲ ଲୋକ। ମୁଁ କହିଲି ହଁ ନନା ଭଲ ଲୋକ ନହେଲେ ଆମ ମଠକୁ ସମ୍ଭାଳିଛନ୍ତି ସିଏ ଆଉ କାଲି ବା ଯାଇଥିଲେ ଗୁଡ଼ାଉ ପାଇଁ ଧୋଇବା ପଚାଉଛି କହୁଛି ନନା ନୂଆ ଟସି ଫସି ଏଇଠି ମଠ କମ୍ପମାନ ଇଏ ଅରିରାଉଠୁ ବୁଝୁଥିଲା ଭଲ ସିଏ ମାସେ 2 ମାସ ଆଉଥିଲା ଇଏ ଖାଲି ମାସ ପୁଣି ପଇସା ପତ୍ର ଭଲ ମନ୍ଦ କିଲର ହାଣ୍ଡି ଫାଣ୍ଡି ଭଲ ମନ୍ଦ କରି ଲୋକଟା ଭଲ ହାଟା 2 ପଇସା ସେପଟେ ହାତରୁ ଖର୍ଚ୍ଚ କରିବ 2 ପଇସା ସିଏ ବିଷିଆ ଚାଲିବ। କ'ଣ ଯାଇଥିଲେ ଗୁଡ଼ା ଫୁର ଆଣିବାକୁ ଗ୍ରାମାସେନି ଆଣିଲେ ପିମ୍ପୁଡ଼ି ନାଇଁ
ଫୁଲପାଉ ଗଲିବା ଚା ଜଳଖିଆ ମାଗଣା ଦେବେ ହଁ। ଚାଲିକି ହଁ ଯାଇପାରୁନି ହଁ ନା କାହିଁ ସେଗୁଡ଼ା ଖାଇବ ତମର ସହଜ ପେଟ ଭଲ ନାହିଁ ପେଟ ତମର ଭଲ ନାହିଁ ସେଗୁଡ଼ା ଖାଇବନି ଜମା ବେଶୀ ଖାଆନା ଯଦି ଖାଉଛ ସେ ଇଟଲି ଫିଟଲି ଖାଇବ ତମର ଆମ ସାଧା ମୁଢ଼ି ଚୁଡ଼ା ଖାଅ ହେଲା ତମ ପେଟ ଟିକେ ଭଲ ରହିବ ସେ ଯେଉଁ ଛଣାଛଣି ଜିନିଷ ଜମା ଖାଆନା କାକରା ମାକରା ଏଗୁଡ଼ା ଜମା ଖାଆନା ଦେହଟା ଭଲ ରହିବନି ନିମିକି ଟିକେ ଚାରେ ଖାଲି ଖାଇବି କ'ଣ ଗୋଟା ପକେଇକି ଖାଉଛି ଆଉ। ହଁ ରୁଟି ମୁଢ଼ି ଦିଟା ଆମକୁ ହଉ ସେ ଯେଉଁ ଇଏ ତ କାଲି ଆସିବ ସରଜୁ କାମ କରିବ ତାପରେ ଆମର ଆରମ୍ଭ ହୋଇଯିବ କାମ କେବେଠୁ 3 ତାରିଖ କହିଛି 2 ତାରିଖ ଦିନ ଗଗନ କାମ କରିବ 2 ତାରିଖରେ ଗଗନ କାମ କରିବ ହଁ ବାଡ଼ାବାଡ଼ି କରିକି ବାଲି ଆଣି ଚଲେଇବ ଉପଳାକୁ ସେ ତାର ଦୁଇଟା ଖାଇବ ତାପରେ ଚାଲିବ ଆମର କାମ ତା ପରଦିନ ଚାଲିବ ଆଉ ହଁ 2 ଜଣ ଚାଲିବ 2 ଜଣ ଆସିକି ସେ ଏ ଆସିବ ଯୋଗିଆ ପୁଅ ଆସିବ ବିକାଶ 2 ଜଣ ଯାକ ସେ ଖାଇସାରିକି ଧୋଇଦେବେ ମୁଁ ତାଙ୍କୁ କହିବି ବାସନ ଫାସନ ଧୋଇଦେବେ ହଁ ସେ ଆମ ମଠ ଲୋକ ଅସୁବିଧା କରିବେନି ଆଚ୍ଛା ହଉ ଦାଦା ଆଉ ଟିକେ ବୁଲେଇବା ଦାଦା ହଁ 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 ଆଉ ଡାଲମା ଭାତ ଆଉ ଟିକେ କ'ଣ ଭଜା କି ଭର୍ତ୍ତା ହେଲେ ତାଙ୍କର ଚାଲିଲା ହଁ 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 ହଉ ଦାଦା ଆଉ ଟିକେ ବୁଲେଇବା